ସ୍ୱାଗତ। ଆଜି ଜୁଲାଇ 2, 2025, ବୁଧବାର। ଆମେ ଆଜିର କିଛି ମୁଖ୍ୟ ଖବର ଉପରେ ମାନେ ଟିକେ ଗଭୀର ଭାବେ କଥା ହେବା। ହଁ, ନିଶ୍ଚୟ। ଏ ଖବରଗୁଡ଼ିକ ପଛରେ କ'ଣ ଅଛି ଆଉ ଏହାର ପ୍ରଭାବ କ'ଣ ହୋଇପାରେ, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, ତେବେ ପୁରୀରୁ ହିଁ ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ କାଲି ଗୋଟେ ସମୀକ୍ଷା ବୈଠକ କରିଥିଲେ ରଥଯାତ୍ରା ପରିଚାଳନାକୁ ନେଇ। ହଁ, ଶୁଣିଲି। ମୁଖ୍ୟତଃ ଶୃଙ୍ଖଳିତ ଦର୍ଶନ ଆଉ ସେ ଶରଧାବାଲିରେ ଯେଉଁ ଅଘଟଣ ହେଲା, ସେ ବିଷୟରେ ବୋଧେ ଆଲୋଚନା ହୋଇଛି। ହଁ, ସେଇଆ। ଆଉ ଗୋଟେ କଥା, ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗିବା ପରମ୍ପରା ବି ପାଳନ ହୋଇଛି। ଆଜି ରଥର ଦକ୍ଷିଣ ମୋଡ଼। ଦେଖନ୍ତୁ, ଏଇଠି ପରମ୍ପରା ଆଉ ପରିଚାଳନା ଦୁଇଟା ଯାକ କଥା ଅଛି। ଏତେ ବଡ଼ ଜନସମାଗମରେ ଶୃଙ୍ଖଳା ରଖିବା ସହ ପୁରୁଣା ରୀତିନୀତି ପାଳନ କରିବା ଏ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଠିକ୍ କହିଲେ। ଆଚ୍ଛା, ପୁରୀରୁ ଏବେ ଭୁବନେଶ୍ୱର ଆସିବା। ଏଠି ପରିସ୍ଥିତି ଟିକେ ଅଲଗା। ବିଏମ୍ସିର ଅତିରିକ୍ତ ଆୟୁକ୍ତଙ୍କୁ ମାଡ଼ ମାରାଯିବା ଘଟଣା। ହଁ, ସେ କଥାଟା ବେଶ ଜୋର ଧରିଛି। ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ଅଛନ୍ତି ଶୁଣିଲି। ହଁ, ଆଉ ଏଇ ଘଟଣାରେ ବିଜେପିର 5 ଜଣଙ୍କୁ ନିଲମ୍ବିତ ବି କରାଯାଇଛି। ଏହାଛଡ଼ା ଆଉ ଗୋଟେ ଖବର ବି ଅଛି। ଦୁର୍ନୀତି ଅଭିଯୋଗରେ ଗଞ୍ଜାମର ସହକାରୀ ଜିଲ୍ଲାପାଳ ନିଲମ୍ବିତ। ଆଉ ମୃତ୍ତିକା ସଂରକ୍ଷଣ ବିଭାଗର ଜଣେ ଯୁଗ୍ମ ନିର୍ଦ୍ଦେଶକ ଗିରଫ ବି ହୋଇଛନ୍ତି। ତ ଏସବୁକୁ ଏକାଠି ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି। ମାନେ ପ୍ରଶାସନ ଭିତରେ କିଛି ଗୋଟେ ଅସ୍ଥିରତା, ରାଜନୈତିକ ଚାପ ଆଉ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନ ସବୁ ମିଶାମିଶି ଚଲିଛି। ଏହାର ପ୍ରଭାବ ତ ନିଶ୍ଚୟ ସାଧାରଣ ସେବା ଉପରେ ପଡୁଥିବ ନା କ'ଣ? ନିଶ୍ଚିତ ଭାବେ। ଯେତେବେଳେ ଅଧିକାରୀମାନେ ଏମିତି ଆନ୍ଦୋଳନରେ କିମ୍ବା ଛୁଟିରେ ରହିବେ, ସେତେବେଳେ ସାଧାରଣ ଲୋକଙ୍କର କାମ ତ ବାଧାପ୍ରାପ୍ତ ହବ ହିଁ ହବ। ଆଚ୍ଛା, ଏସବୁ ତ ପ୍ରଶାସନ ଆଉ ରାଜନୀତି କଥା ଗଲା। ଏବେ ଟିକେ ପାଣିପାଗ ଦେଖିବା। ହଁ, ପାଣିପାଗ ବିଭାଗ କହୁଛି ଜୁଲାଇରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଲଘୁଚାପ ମାନେ ପୁଣି ବର୍ଷା ଆଉ ବନ୍ୟା ଆଶଙ୍କା ବି ରହୁଛି, ବିଶେଷ କରି ମହାନଦୀରେ। ହଁ, ଆଉ ଆଜି ପାଇଁ ବି ସତର୍କ ସୂଚନା ଅଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏପଟେ କଟକରୁ ଖବର ଆସୁଛି, ବର୍ଷା ଯୋଗୁଁ ମା କଟକଚଣ୍ଡୀଙ୍କ ମନ୍ଦିର ପରିସରରେ ପାଣି ଜମି ରହିଛି। ଦେଖନ୍ତୁ, ଏ ଲଘୁଚାପ କଥାଟା ହେଉଛି ଆଗୁଆ ସୂଚନା। ପ୍ରସ୍ତୁତି ପାଇଁ ସମୟ ମିଳୁଛି। କିନ୍ତୁ କଟକ ଚଣ୍ଡୀ ମନ୍ଦିରରେ ପାଣି ଜମିବା, ଏଇଟା ଆମ ସହରାଞ୍ଚଳର ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରମ୍ବାର ଏମିତି ହଉଛି। ହଁ, ଏକଥା ଠିକ୍। ଏବେ କିଛି ଜାତୀୟ ଆଉ ଆଞ୍ଚଳିକ ଖବର ବି ଅଛି। ରାଷ୍ଟ୍ରପତି ଜୁଲାଇ 14ରେ ଓଡ଼ିଶା ଆସୁଛନ୍ତି। ଆଚ୍ଛା, ଆଉ କଂଗ୍ରେସର ବି କିଛି କାର୍ଯ୍ୟକ୍ରମ ଅଛି ବୋଧେ? ହଁ, ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ 11 ତାରିଖରେ ଭୁବନେଶ୍ୱର ଆସୁଛନ୍ତି। ଗୋଟେ ସମ୍ବିଧାନ ବଞ୍ଚାଓ ସମାବେଶ ଅଛି। ଏହି ସମୟରେ ଆଉ ଗୋଟେ ବୟାନ ବି ଚର୍ଚ୍ଚାରେ ଅଛି। କୋଉ ବୟାନ? ସେଇ କଂଗ୍ରେସ ସଭାପତିଙ୍କ ପୁଅ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ଆରଏସ୍ଏସ୍କୁ ବ୍ୟାନ୍ କରାଯିବ। ଓହୋ, ତେବେ ରାଜନୈତିକ ମାହୋଲ ଆଗକୁ ଆହୁରି ସରଗରମ ହେବା ଲାଗୁଛି। ହଁ, ନିଶ୍ଚୟ। ଏ ଗସ୍ତ, ସମାବେଶ ଆଉ ଏମିତି ବୟାନବାଜି, ଏସବୁ ରାଜନୀତିକୁ ଉଷ୍ମ ରଖିବ। ଆମେ କେବଳ ଖବରଟା ଦେଉଛୁ, ଏଥିରେ କୌଣସି ପକ୍ଷର ମତକୁ ସମର୍ଥନ କରୁନୁ। ଠିକ୍ ଅଛି। ଏବେ ଶେଷରେ କିଛି ସୁରକ୍ଷା ଆଉ ସଚେତନତା ସମ୍ବନ୍ଧୀୟ ଖବର। ମୟୂରଭଞ୍ଜ ଜାମଶୋଳା ପାଖରେ ଗୋଟେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି। ହଁ, ସେଠି 144 ଧାରା ଲାଗୁ କରାଯାଇଛି ବୋଲି ଶୁଣିଲି। ସ୍ଥିତି ନିୟନ୍ତ୍ରଣରେ ଅଛି ବୋଧେ ଏବେ। ଆଶା କରିବା। ଆଉ ଗୋଟେ ଖବର, 23ଟା ନକଲି ହୋଟେଲ ୱେବସାଇଟ୍ ଚିହ୍ନଟ ହୋଇଛି। ମାନେ ଅନଲାଇନ୍ ଠକେଇ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ବହୁତ ସାବଧାନ ରହିବା ଦରକାର ଅନଲାଇନ୍ ବୁକିଂ କରିବା ବେଳେ। ଆଉ ଦୁଇଟା ବଡ଼ ଦୁର୍ଘଟଣା ଖବର ବି ଅଛି। ତାମିଲନାଡୁରେ ବାଣ କାରଖାନା ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ। ଆଉ ତେଲେଙ୍ଗାନାରେ ଗୋଟେ ଫାର୍ମା ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା। ସେଠି ମୃତ୍ୟୁ ସଂଖ୍ୟା 34କୁ ବଢ଼ିଛି। ବହୁତ ଦୁଃଖଦ ଘଟଣା ଏସବୁ। ଅତ୍ୟନ୍ତ ଦୁଃଖଦ। ଏସବୁ ଘଟଣା, ମାନେ ଜାମଶୋଳା ଗ୍ୟାସ୍ ଲିକ୍ ହେଉ କି ଏ ବିସ୍ଫୋରଣ, ଏସବୁ କୋଉଠି ନା କୋଉଠି ଶିଳ୍ପ ସୁରକ୍ଷା ନିୟମର ଅବହେଳାକୁ ଦେଖାଉଛି। ସାଇବର ସୁରକ୍ଷା ବି ସେମିତି ଗୁରୁତ୍ୱପୂର୍ଣ୍ଣ। ନିୟମିତ ଯାଞ୍ଚ ଆଉ ସଚେତନତା ବହୁତ ଜରୁରୀ। ତେବେ ଆଜି ଆମେ ପୁରୀ ରଥଯାତ୍ରା ପରିଚାଳନାରୁ ଆରମ୍ଭ କରି ଭୁବନେଶ୍ୱରର ପ୍ରଶାସନିକ ଅସ୍ଥିରତା, ପାଣିପାଗର ଚିନ୍ତା, ରାଜନୈତିକ ଉଷ୍ମତା ଆଉ ଶେଷରେ ଏ ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ ଦେଖିଲେ। ହଁ, ଆଉ ଏସବୁ ଖବରକୁ ଯଦି ଆମେ ଏକାଠି କରି ଦେଖିବା, ଗୋଟେ ପ୍ରଶ୍ନ ମନକୁ ଆସୁଛି। ବାରମ୍ବାର ଏଇ ଯୋଉ ପ୍ରଶାସନିକ ବିବାଦ ହେଉଛି, ପରିବେଶଗତ ସମସ୍ୟା ଦେଖାଯାଉଛି କିମ୍ବା ସୁରକ୍ଷାରେ ଅବହେଳା ସାମ୍ନାକୁ ଆସୁଛି, ଏସବୁ କ'ଣ କୌଣସି ଗଭୀର ମାନେ କ'ଣ କୌଣସି ବ୍ୟବସ୍ଥାଗତ ତ୍ରୁଟି ବା ବଡ଼ ଆହ୍ୱାନ ଆଡ଼କୁ ଇଙ୍ଗିତ କରୁନି? ଏହା ଉପରେ ଆମ ସମସ୍ତଙ୍କୁ ଭାବିବା